नमस्कार अर्गस अपडेट को स्वागत करछु मु चिन्मयी प्रथमे हेडलाइंस मुख्यमंत्री बरगड़ गस्त पूर्व बीजेडी कर्मी दादागिरी वीर छक कांग्रेस कर्मी किशन शर्मा को लाठी और विधामाड़ विरोध पाई जीवा समय आक्रमण मुख्यमंत्री विजयपुर गस्त को विरोधी विरोध भयर बीजेपी युवमोर्चा सभापति राशिष आचार्य को गिरफ कला पुलिस 50 रु अधिक बीजेपी और कांग्रेस कर्मी अटक चारिड़े चेकिंग और ब्लॉकिंग कमुची शीत आहरी दुई दिन राज्य में वर्षा लघुचाप प्रभाव में केतेक स्थान में हालुका धरणर वर्षा प्रबल वर्षा संभावना नहीं चारि जिला को पानीपाग विभाग येलो वार्निंग जारी 17 राज्य में पुणी बढ़ शीत लगाण वर्षा बेहाल ब्रह्मपुर सहर विभिन्न वार्ड सह मुख्य रास्तार आंठुए लेखाए पा विपर्यस्त ड्रेनेज व्यवस्था जो हैरान लोके अंधविश्वास कुपरिणति गुणी गारंटी सन्देह युवकों देह में विष्ठा बोलिले परिवार लोके नवरंगपुर बेहरा मुंडा गांव आसला घृण्य चित्र घटनार तदंत कर पुलिस पाठ पढ़ा बयसरे लगुची मूल मजूरी परिस्थिति सजाई देछि शिशु श्रमिक मयूरभंज जिला कोलराफुलिया अंगनवाड़ी केन्द्र आसला सरकार को शिशु विकास नग्न चित्र सरकारी योजना बाटबणा दुई अभिशप्त परिवार स्वप्न सरकारी सहायता प्रशासनिक अधिकारी को गुहारी परे प्रतिश्रुति मिलुले भी मिलूनी सुफल बालेश्वर दुई अभागा परिवार पाखरे अपहुंच राज्य सरकार को योजना पीढ़ी गो सेवा प्रति रही निरा रुचि 10 वर्ष मध्य हजार रु अधिक असुस्थ गाईगोर को चिकित्सा कर सुस्थ गो संपदर सुरक्षा कर उदाहरण भद्रकर 28 वर्ष युव समाजसेवी प्रमोद कुमार दास एथर संपूर्ण खबर मुख्यमंत्री बरगड़ गस्त पूर्व बीजेडी कर्मी दादागिरी बरगड़ वीर छक कांग्रेस कर्मी को बीजेडी कर्मी आक्रमण टाउन कांग्रेस कोषाध्यक्ष किशन शर्मा को लाठी और विधामाड़ मुख्यमंत्री को विरोध पर जावा समय आक्रमण करते बीजेडी कर्मी बाबद अधिक सूचना पाई आम सहित फोनलाइन जोड़ी होती आम प्रतिनिधि संतोष जेना जोड़ी होती संतोष आज जेहेतु बरगड़ गस्त अच्छी मुख्यमंत्री से सबुठ कड़ा चेकिंग होगी पुलिस फोर्स मुतयन होती किंतु एभली दृश्य पुलिस प्रशासन आखिरे पड़ी ना नहीं देखो निश्चित चिन्मयी बर्तमान समय ताजा सूचना आसातार भाव लगातार भाव में वर्तमान समय अटाक कर अंडामाड़ कौटी हूँ तो कौटी कला पता प्रदर्शन कर विधायक मंत्री मानू वर्तमान समय जहां ताजा अपडेट आसी कांग्रेस कर्मी एवं बीजेपी बीजेडी कर्मी क्षमा करेंगे कांग्रेस कर्मी आउ बीजेडी कर्मी भितर माड़गोल या भितर आउ गोटे कथा सामना को आसू कांग्रेस जे कोषाध्यक्ष रही निर्धुम जड़े बाड़ी आउ जड़े लाठी माड़ मार खबर रही ये सब भितर आउ गोटे कथा सामना को आसू प्रत्येक स्थान में कांग्रेस कर्मी और बीजेपी कर्मी मैंने अंडामाड़ सीरीयल अंडामाड़ कर बरगड़ बीच छक जो अच्छी जो विजयपुर जावाई रास्ता अच्छी एवं ये रास्त ठीक छक कांग्रेस कर्मी मैंने ढड़ा होते जिते देवेश आचार्य विधायक आसुले से अंडामाड़ करते आप देखुं घटनास्थल में बर्तमान पुलिस जो छुटुची कहीं जो अंडामाड़ कला प्रदर्शन एत मात्र बर्तमान जोर धरी तो निर्तु रोकवाई बर्तमान पुलिस पूरा अक्षम हो पड़ी कहीं सबुठ बर्तमान छक छक गलिकंदी में बर्तमान अंडामाड़ कला पता प्रदर्शन करा भितर गोटे किभली भाव में बीजेडी कर्मी मैंने टाउन भितर बाइक रैली पसाऊर विधायक निजे अच्छा बीजेपी कर्मी और कांग्रेस कर्मी मानू माड़गोल करने सहित धमक चमकपूर्ण कथा कहते संतोष बर्तमान
ପୋଲିସ କର୍ମୀ ମାନେ ଯେଉଁମାନେ ରହିଛନ୍ତି, ପୋଲିସ ପ୍ରଶାସନ ଅକ୍ଷମ ହୋଇଛି ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଠିକ ଆଣିବା ପାଇଁ, ଯେଉଁଥିପାଇଁ କି ବିଜେଡି କର୍ମୀଙ୍କୁ ଲଗାଇଛନ୍ତି କି? ଦେଖନ୍ତୁ ନିଶ୍ଚିତ ଭାବେ ଚିନ୍ମୟୀ, ଯେ ପୋଲିସ ଏଯାବତ୍ କୌଣସି ପ୍ରକାର, କାହିଁକିନା ଆସନ୍ତାକାଲିଠୁ ପୋଲିସ ସୁରକ୍ଷା ଦାୟିତ୍ୱରେ ଅଛି, ଯାଞ୍ଚ କରୁଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ମାତ୍ରାରେ ପୋଲିସ ଆକ୍ସନ ନେଉଥିବା କଥା ଦେଖାଯାଉନି। କଳାହାଣ୍ଡି ପରେ ପୋଲିସ ବି ବହୁତ ପ୍ରେସରରେ ଅଛି, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ କୌଣସି ବିରୋଧ ପ୍ରଦର୍ଶନର କଥା ନଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କୌଣସି କଥା ଯେମିତି ନ ପହଞ୍ଚିବ, ସେଥିପାଇଁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପୁରା ପ୍ରସ୍ତୁତି ଚଳାଇଛି। ଏହା ଭିତରେ କଂଗ୍ରେସ କର୍ମୀ, ବିଜେଡି କର୍ମୀ ବାଡ଼ାବାଡ଼ି ହୋଇଛନ୍ତି ଏବଂ ତା ଭିତରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ବରଗଡ଼ ଟାଉନ ଭିତରେ ବାଇକ୍ ରାଲି ପୁରେଇବା ସହିତ ବିଧାୟକଙ୍କ ଉପସ୍ଥିତିରେ କଂଗ୍ରେସ ଭବନ ସାମ୍ନାରେ ଆନ୍ଦୋଳନ କରିବା ଏବଂ ଧମକ ଚମକ ଦେବା ସହିତ ବିଜେପି କର୍ମୀମାନେ ମଧ୍ୟ ସିଧାସଳଖ ବିଜେଡି କର୍ମୀମାନେ ସିଧାସଳଖ ଟାଉନ ଭିତରକୁ ଏଣ୍ଟ୍ରି କରିଛନ୍ତି ଏବଂ ଏହା ଭିତରେ କଂଗ୍ରେସ ମଧ୍ୟ ବର୍ତ୍ତମାନ ସମୟରେ ସଜାଗ ହୋଇଛି ଏବଂ କଂଗ୍ରେସ ସବୁଠି ବର୍ତ୍ତମାନ ଅଣ୍ଡାମାଡ଼ କରୁଛି ବୋଲି ବର୍ତ୍ତମାନ ସମୟରେ ତାହା ସୂଚନା ମିଳିଛି। ନିଶ୍ଚିତ ଭାବରେ ସନ୍ତୋଷ, ଯେଉଁ ଚିତ୍ର ଆସୁଛି, ଇଏ ଚିତ୍ର ଏହା ହିଁ ବୟାନ କରୁଛି ଯେ ପୋଲିସ ପ୍ରଶାସନ ସବୁ ଜାଣିଛି, ଚୁପ୍ ବସୁଛି ଏବଂ ଯେଉଁମାନେ ବିରୋଧ ପ୍ରଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ଗିରଫ କରାଯାଉଛି, ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି, କିନ୍ତୁ ବିଜେଡିର କର୍ମୀ ଯେଉଁଠି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ସେମାନଙ୍କ ଉପରେ କାହିଁକି ଆକ୍ସନ ନିଆଯାଉ ନାହିଁ ସନ୍ତୋଷ? ଏବେ ଏବେ ଗୋଟେ ଭିଜୁଆଲ ମଧ୍ୟ ହାତରେ ଲାଗିଛି, ଯେଉଁଥିରେ ବିଜେଡି ମନ୍ତ୍ରୀଙ୍କୁ ସିଧାସଳଖ କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇବା ସହିତ ଅଣ୍ଡାମାଡ଼ କରିଥିଲେ ଏବଂ ତାର ଟିକିଏ ସମୟ ପରେ ବିଜେଡି କର୍ମୀମାନେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଉଭୟଙ୍କ ଭିତରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା ଏବଂ ତାପରେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଥିଲେ, ତାପରେ ବିଜେଡି କର୍ମୀମାନେ ସିଧାସଳଖ କଂଗ୍ରେସ କର୍ମୀଙ୍କ ଉପରେ ଆଟାକ୍ କରିଥିଲେ, ବାଡ଼ିରେ ପିଟିବା ସହିତ ବିଧା ମୁଖା ମଧ୍ୟ ମାରିଥିଲେ ଏବଂ ତାପରେ ବିଧାୟକଙ୍କ ନେତୃତ୍ୱରେ ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀଙ୍କୁ ଭୟ ଦେଖାଇବା ପାଇଁ ପାଖାପାଖି 200ରୁ 400 ବିଜେଡି କର୍ମୀଙ୍କୁ ଧରି ଟାଉନ ଭିତରେ ସମସ୍ତଙ୍କୁ ଧମକେଇବା, ଏମିତିକି ସମସ୍ତଙ୍କୁ ଡରେଇବା ଭଳି ଏକ ରାଲି କରିଛନ୍ତି ଏବଂ ସମସ୍ତଙ୍କୁ ଟାଉନ ଭିତରେ ପଶାଇଛନ୍ତି, ଜିନ୍ଦାବାଦ କରିବା ସହିତ ବିରୋଧୀମାନଙ୍କୁ କିଭଳି ଭାବରେ କାଉଣ୍ଟର କରାଯିବ ଏଥିନେଇକି ସମସ୍ତେ ନିଶ୍ଚିତ ଭାବରେ ସନ୍ତୋଷ। ଚିତ୍ର ହିଁ ବୟାନ କରୁଛି ଯେ ରାଜ୍ୟରେ ଏକଛତ୍ରବାଦ ଶାସନ ଚାଲିଛି, ଗଣତାନ୍ତ୍ରିକ ପଦ୍ଧତିରେ ଯଦି ବିରୋଧ କରିବା ପାଇଁ ସରକାରଙ୍କୁ ବିରୋଧୀମାନେ ଆସୁଛନ୍ତି କିମ୍ବା ସାଧାରଣ ଲୋକ ଆସୁଛନ୍ତି, ତାହେଲେ ଏ ବିଜୁ ଜନତା ଦଳ, ଏ ସରକାର ଶାସନ କଳ ଏବଂ ପ୍ରଶାସନିକ ବଳ ଲଗାଇ ସେମାନଙ୍କୁ ମାଡ଼ ମରାଯାଉଛି, ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରଗଡ଼ ଗସ୍ତ ପୂର୍ବରୁ ପୋଲିସକୁ ଘାରିଛି ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନର ଭୟ। ବରଗଡ଼ ଭଟ୍ଲିରୁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ପ୍ରତିବାଦ ଭୟରେ ଗିରଫ କରିଛି ପୋଲିସ। ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ମଧ୍ୟ ଘରୁ ଉଠାଇ ନେଇଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ପାଇଁ ଯାଉଥିବା ସମୟରେ ଅଶ୍ୱିନୀଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି ବରଗଡ଼ ପୋଲିସ। ମମିତା ମେହର ଓ ଗୋବିନ୍ଦ କୁମାରଙ୍କୁ ନ୍ୟାୟ ଦାବିରେ ପ୍ରତିବାଦ କରୁଛନ୍ତି ବିରୋଧୀ। ମମତା ମେହର ହତ୍ୟାକାଣ୍ଡରେ ସାରା ରାଜ୍ୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି, ସବୁ ଜାଗାରେ ଏସ୍ପି ଅଫିସ ଘେରାଉ ହେଉଛି। ଆମେ ଦାବି ରଖୁଛୁ ଯେ ଗୃହ ରାଜ୍ୟ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ତୁରନ୍ତ ଇସ୍ତଫା ହେଉ, ତାଙ୍କୁ ଗିରଫ କରାଯାଉ ଏବଂ ଏ କେସ୍ର CBI ତଦନ୍ତ ହେଉ। ଯିଏ ପର୍ଯ୍ୟନ୍ତ ଏ କଥା ମୁଖ୍ୟମନ୍ତ୍ରୀ କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ। ପୋଲିସର ନାଲି ଆଖି ଦେଖେଇ ଲାଠି ଚାର୍ଜ କରି ମିଛ ଦଫା ଲଗାଇ ମିଛ କେସ୍ କରି ପାଣି ମାରି ଯେ ଭାବୁଛନ୍ତି ଯେ ସ୍ୱରକୁ ଦବେଇ ଦେବେ, ଏ ସ୍ୱର ଦବିଯିବ ନାହିଁ। ଏ ଆନ୍ଦୋଳନ କେବଳ BJP କିମ୍ବା କଂଗ୍ରେସ ଆନ୍ଦୋଳନ ନୁହେଁ, ଏ କଥା ଜନସାଧାରଣଙ୍କ ମଧ୍ୟରେ ପହଞ୍ଚିଛି। ଆଜି ଭଟ୍ଲି ପୋଲିସ ରାତିସାରା ଜଗି ସକାଳୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି, ଏଥିରେ ନିଶ୍ଚିତ ଭାବରେ ଆନ୍ଦୋଳନ ଦବିଯିବ ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆଜି ବରଗଡ଼ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ବିଜେପୁରଠାରେ ଦିନ 11ଟାରେ ଏକ ସ୍ୱତନ୍ତ୍ର ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସହିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପୂର୍ବରୁ ବରଗଡ଼ରେ କଳାହାଣ୍ଡି ମମିତା ମେହେର ହତ୍ୟା ଏବଂ ବରଗଡ଼ର ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାକୁ ନେଇ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୁଲିସକୁ ଘାରିଛି ଅଣ୍ଡାମାଡ଼ ଆଉ କଳା ପତାକା ପ୍ରଦର୍ଶନର ଭୟ। 50ରୁ ଅଧିକ ବିଜେପି କର୍ମୀ ଓ 10ରୁ ଅଧିକ କଂଗ୍ରେସ କର୍ମୀଙ୍କୁ ରାତି ଅଧିଆ ଉଠାଇ ନେଇଛି ପୁଲିସ। କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ 5ରୁ 6 ଜଣ କଂଗ୍ରେସ କର୍ମୀଙ୍କୁ ବିଳମ୍ବିତ ରାତିରେ ବିଜେପୁର 4 ଛକରୁ ଗିରଫ କରିଛି ପୁଲିସ। ତେବେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ଯୋଡ଼ି ହେଉଛନ୍ତି। ମଳୟ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି ଯେ ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ସମୟ ରହିଛି, ବର୍ତ୍ତମାନର ସ୍ଥିତି କ'ଣ ସେଠାରେ? ଦେଖନ୍ତୁ ଚିନ୍ମୟୀ, ଯେ ପାଖାପାଖି ଯେତେବେଳେ ଆଜି ବରଗଡ଼ ବିଜେପୁରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗସ୍ତ କରିଛନ୍ତି ଆଉ ଏଠି ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରିବେ, ଆପଣ ସେହିସବୁ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ମଧ୍ୟ ପଡ଼ିଆକୁ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି, ହେତୁ କି ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିବ ଏଠି ଆଜି ବରଗଡ଼ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ବାସୀଙ୍କୁ ଆଜି ସ୍ୱାସ୍ଥ୍ୟ କାର୍ଡ଼ର ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ଏବଂ ଏହି ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ରହିଛି। କିନ୍ତୁ ସେପଟେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ଗସ୍ତକୁ ଆଜି ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏଥିପାଇଁ ଯେ ମମିତା ମେହେର କେସ୍ରେ ମମିତାକୁ ନ୍ୟାୟ କେବେ ମିଳିବ ଏବଂ ରୁବି କୁମ୍ଭାର ଯିଏ ରହିଛନ୍ତି ତାଙ୍କୁ କେବେ ନ୍ୟାୟ ମିଳିବ। ତାଙ୍କ ସ୍ୱାମୀଙ୍କୁ ହାଜତରେ ମୃତ୍ୟୁ ବା ମାରି ମାରି ହତ୍ୟା କରାଯାଇଥିବା ସେ ଅଭିଯୋଗ ଆଣୁଛନ୍ତି। ସେ ପୋଲିସ ଅଫିସର ଯେଉଁମାନେ ରହିଛନ୍ତି ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଯାହାର ଦାବିରେ ବର୍ତ୍ତମାନ ବିରୋଧୀଙ୍କ ସ୍ୱର ଏକ ହେଇଛି ଏବଂ ବିରୋଧୀ କଳା ପତାକା ପ୍ରଦର୍ଶନ କରୁଛନ୍ତି, ଅଣ୍ଡାମାଡ଼ କରୁଛନ୍ତି। ୟା ଭିତରେ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ରହିଛି। ପୋଲିସ ପ୍ରଶାସନ ବା ପୋଲିସ ଫୋର୍ସ ମୁତୟନ କରାଯାଇଛି, ସବୁଆଡ଼େ ଚେକିଂ ବ୍ଲକିଂ ଚାଲୁଛି, କେମିତି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପୂର୍ଣ୍ଣ ସଫଳ ରହିବ ସେଥିପାଇଁ ପୋଲିସ ପ୍ରଶାସନ ଲାଗିଛି। କିନ୍ତୁ ସେ ସ୍ଥାନରୁ ଲଗାତାର ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବାର ଚିତ୍ର ଆସି ପହଞ୍ଚୁଛି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ମାଡ଼ ମରାଯାଉଥିବାର ଚିତ୍ର ଆସୁଛି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ବିଜେପୁରରେ କେମିତି କଂଗ୍ରେସ କର୍ମୀ ବିଜେପି କର୍ମୀ ଏମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରୁଛି ପୋଲିସ। ଏହା ସହିତ ଖାସ କରି ଯେଉଁଠି ଯେଉଁମାନେ ଅଣ୍ଡାମାଡ଼ କରୁଛନ୍ତି ବା କଳା ପତାକା ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ବିଜେଡି କର୍ମୀ ମଧ୍ୟ ମାଡ଼ ମାରୁଥିବାର ଚିତ୍ର ଆସି ପହଞ୍ଚୁଛି। ବରଗଡ଼ରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କୁ ଅଣ୍ଡାମାଡ଼ କଳା ପତାକା ପ୍ରଦର୍ଶନ, ଏସ୍ ଗୁମେରପାଲିରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ରହିଛି, ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସଙ୍କୁ ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନ କରାଯାଇଛି। ଏସ୍ ଗୁମେରପାଲିରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ସାରା ରାଜ୍ୟରେ ସରକାରଙ୍କୁ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଉଛି, ଏହି ପରିପ୍ରେକ୍ଷୀରେ ଆଜି ବରଗଡ଼ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେଠାକୁ ଯିବେ, ବରଗଡ଼ବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ଏବଂ ଏହି ପରିପ୍ରେକ୍ଷୀରେ ବରଗଡ଼ ଗସ୍ତରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ରହିଥିଲେ ଏବଂ ଯାହାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି, ଅଣ୍ଡାମାଡ଼ କରାଯାଇଛି ଏବଂ ଏସ୍ ଗୁମେରପାଲିରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ବିରୋଧୀ। ଏସ୍ ଗୁମେରପାଲିରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗାଡ଼ିକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। ସାରା ରାଜ୍ୟରେ ବର୍ତ୍ତମାନ ସିରିଜ୍ ୱାଇଜ୍ ଅଣ୍ଡାମାଡ଼ କରୁଛନ୍ତି ବିରୋଧୀ, ସରକାରଙ୍କୁ ପ୍ରତିବାଦ କରୁଛନ୍ତି, ସରକାରଙ୍କର ପ୍ରତିଟି କାମକୁ ବର୍ତ୍ତମାନ କାମକୁ ନେଇକି ବିକ୍ଷୋଭ କରୁଛନ୍ତି, କାରଣ ବର୍ତ୍ତମାନ
ଯେ ମମିତା ମେହେର ହତ୍ୟା ଘଟଣାରେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ରୁବି କୁମ୍ଭାରଙ୍କୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ବିରୋଧୀଙ୍କ ସ୍ୱର ଏକ ହୋଇଛି। ମଳୟ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ। ବର୍ତ୍ତମାନ ମଳୟଙ୍କ ପାଖକୁ ସିଧାସଳଖ ଯିବା। ମଳୟ, ଚିତ୍ର କ'ଣ ଆସୁଛି? ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ କେଇ ଘଣ୍ଟା ପରେ ପାଖାପାଖି ଆଉ ଘଣ୍ଟାଏ ପରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ବରଗଡ଼ ଜିଲ୍ଲାରେ ଆଉ ବରଗଡ଼ ବିଜେପୁର ସ୍ଥିତ ଏମ୍ ଗଣ୍ଡପାଲି ଷ୍ଟାଡିୟମରେ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଇଏ ହେଉଛି ସେହି ଷ୍ଟାଡିୟମର ଚିତ୍ର, ଆପଣ ଦେଖନ୍ତୁ ପୁରାପୁରି ଗତ କିଛି ଦିନ ହେବ ପୁରାପୁରି ସବୁ ବ୍ୟବସ୍ଥା କରାଗଲେ। ଅନ୍ୟପଟେ ଦେଖିବା ଯେ ଯେତେବେଳେ 11ଟା ବେଳେ କାର୍ଯ୍ୟକ୍ରମ ହୋଇଛି, ଏହାକୁ ନେଇକି ବର୍ତ୍ତମାନ ସମୟରେ ତମାମ ମନ୍ତ୍ରୀଗଣ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଭିତରକୁ ଗଲେଣି। ଆପଣ ଦେଖୁଥିବେ ଇଏ ତୁଳ ସରକାରୀ କାର୍ଯ୍ୟକ୍ରମ ରହିଛି, ପୁରାପୁରି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି, ଚେକିଂ କରାଯାଉଛି। ଅନ୍ୟପଟେ ଯେଉଁମାନେ ଆର୍ଟିଫିସିଆଲ ଟେଷ୍ଟ କରିଛନ୍ତି ସେଭଳି ଲୋକଙ୍କୁ ଭିତରକୁ ଯିବାକୁ ଯାଉଛି। ଅନ୍ୟପଟେ ଯେଉଁ ମାହୋଲ ରହିଛି ବର୍ତ୍ତମାନ ସମୟରେ ଯେତେବେଳେ ଯେ ରାଜନୈତିକ ମାହୋଲ, ଅନ୍ୟ ଆପଣ ଦେଖନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି ବିଜେପୁରକୁ, ଏଇ ଗସ୍ତକୁ କେଉଁଠି ନା କେଉଁଠି ବିଜେପି ଅନ୍ୟପଟେ କଂଗ୍ରେସ ବିରୋଧ କରୁଛନ୍ତି, ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବିଜେପୁର ବିଧାୟିକା ରୀତା ସାହୁ ଆସିଲେଣି, ବିଭିନ୍ନ ସ୍ଥାନୀୟ ନେତା, ବିଧାୟକ, ମନ୍ତ୍ରୀ ବର୍ତ୍ତମାନ ସମୟରେ ସମସ୍ତେ ବର୍ତ୍ତମାନ ସମୟରେ ପହଞ୍ଚିଲେଣି। ନିଶ୍ଚିତ ପକ୍ଷେ ଦେଖନ୍ତୁ ରୀତା ସାହୁ ପହଞ୍ଚିଲେଣି। ଅନ୍ୟପଟେ ଯେତେବେଳେ ଯାହା କୁହାଯାଉଛି ଯେ ଯେତେବେଳେ ବିଜେପୁରରେ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ସ୍ମାର୍ଟ କାର୍ଡ଼, ତ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଦେଖିଥିବେ ଯେଉଁ ଗତକାଲି ରାତିଠୁ ଯେଉଁ ପ୍ରକାର ଖବର ଆସିଛି ଯେ ଯେତେବେଳେ ମନ୍ତ୍ରୀ ତୁକୁନି ସାହୁ ନିଜେ ଗସ୍ତ କରିଥିଲେ ସେ ସମୟରେ କଂଗ୍ରେସ କର୍ମୀ ତାକୁ ଅଣ୍ଡାମାଡ଼ କରିଥିଲେ। ଅନ୍ୟପଟେ ଆଜି ସକାଳେ ମଧ୍ୟ କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତକାଲି ରାତିଠୁ ମଧ୍ୟ ଜିଲ୍ଲାର ଅନେକ ବିଜେପି କର୍ମୀ ମଧ୍ୟ ପୋଲିସ ଗିରଫ କରିସାରିଲାଣି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି ଏ ଗସ୍ତକୁ କେଉଁଠି ନା କେଉଁଠି ବିଜେପି ବିରୋଧୀ, ବିଜେପି ଓ କଂଗ୍ରେସ ବିରୋଧ କରିଛି। ଅନ୍ୟ କଥା ଯେତେବେଳେ କୁହାଯାଉଛି ସ୍ମାର୍ଟ କାର୍ଡ଼ କଥା, ଇଏ ସ୍ମାର୍ଟ କାର୍ଡ଼ ଯେତେବେଳେ ବଣ୍ଟନ କରାଯିବ ତାକୁ ନେଇକି ପୁରାପୁରି ବ୍ୟବସ୍ଥା କରିଛି। ଆପଣ ଦେଖନ୍ତୁ ଯାହା ପଶ୍ଚିମ ଓଡ଼ିଶାର ମମିତା ମେହେର, ଅନ୍ୟପଟେ ବରଗଡ଼ ଜିଲ୍ଲା ହାଜତ ମୃତ୍ୟୁ ମାମଲା ଗୋବିନ୍ଦ କୁମାର, ଇଏ ଦୁଇଟି ଘଟଣା ବର୍ତ୍ତମାନ ସମୟରେ ବରଗଡ଼ ଜିଲ୍ଲାର ବିରୋଧୀମାନେ ଏହାକୁ ପ୍ରସଙ୍ଗ କରିଛନ୍ତି। ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଆପଣ ଦେଖିଥିବେ ଆପଣ ଯଦି ବିଭିନ୍ନ ସମୟରେ ଏସ୍ପି ଅଫିସ୍ ଘେରା କରିଥିଲେ। ଅନ୍ୟପଟେ ଆଜି ମଧ୍ୟ ଯେଉଁ ଅଛନ୍ତି ଗୋବିନ୍ଦ କୁମାରଙ୍କ ସ୍ତ୍ରୀ, ସେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ଗୋବିନ୍ଦ କୁମାରଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କ ଘରକୁ ଯାଇକି ତାଙ୍କ ସ୍ଥିତି ପର କରନ୍ତୁ। ତମାମ ପ୍ରସଙ୍ଗ ବର୍ତ୍ତମାନ ସମୟରେ ରହିଛି, ଇଏ ଜବାବ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଅନ୍ୟପଟେ ଯେଉଁ ବିରୋଧୀ ବିରୋଧ କରିଛି ଯେତେବେଳେ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ଦେଖନ୍ତୁ, ମମିତା ହତ୍ୟା ଘଟଣା କଥା କୁହନ୍ତୁ, ଅନ୍ୟପଟେ ବରଗଡ଼ର କଥା କୁହନ୍ତୁ, ତମାମ ପ୍ରସଙ୍ଗକୁ ବିରୋଧୀ କେଉଁ ନା କେଉଁଠି ପ୍ରଶ୍ନ ରଖିଛି ଆଉ ସରକାରକୁ ପ୍ରଶ୍ନ କରୁଛି ଯେ କେଉଁଠି ନା କେଉଁଠି ସରକାର ନ୍ୟାୟ ଦିଅନ୍ତୁ, ନହେଲେ ଏଭଳି ବର୍ତ୍ତମାନ ଆଉ କିଛି ସମୟରେ ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। କିନ୍ତୁ ଯଦି ସେପଟେ ଦେଖିବେ ବର୍ତ୍ତମାନ ବିରୋଧୀ ଏକ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁଆଡ଼େ ବିରୋଧ ପ୍ରଦର୍ଶନ ଚାଲିଛି। ଏହି ପରିପ୍ରେକ୍ଷୀରେ ଯିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୌଶିକ ମହାକୁଡ଼ ଯୋଡ଼ି ହୋଇଛନ୍ତି। କୌଶିକ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ବିରୋଧୀ ବର୍ତ୍ତମାନ କ'ଣ ଦାବି କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଏପଟେ ଏମାନଙ୍କର ପ୍ରତିବାଦ କେଉଁଠି ନା କେଉଁଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଥିପାଇଁ ପୋଲିସ ମଧ୍ୟ କଡ଼ା ଚେକିଂ ବ୍ଲକିଂ କରୁଛି। ସ୍ଥିତି କ'ଣ ରହିଛି? ଆଜତ ମୃତ୍ୟୁ ଘଟଣା ହେଲା ଟାଉନ ଥାନା ବରଗଡ଼ରେ, ଟାଉନ ଥାନା ବୋଲି ଆଣିକିରି ଗୋବିନ୍ଦ କୁମାରଙ୍କୁ ପିଟି ପିଟି ମାରିଦେଲେ ଆଉ ସକାଳ 5ଟାରେ ତାକୁ ମୃତ୍ୟୁ ଘୋଷଣା କରିଦେଲେ। ତାର ଦାବିରେ ଆମ ବିଜେପି ତରଫରୁ ବାରମ୍ବାର ଦାବି କରିଅଛି ତଦନ୍ତ ସିଟି ତଦନ୍ତ କରାଯାଉ ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ଗୋ ବ୍ୟାକ୍, ପହିଲା ନାରା ହେଉଛି ନବୀନ ପଟ୍ଟନାୟକ ଗୋ ବ୍ୟାକ୍। ସେ ବଦନାମ ମନ୍ତ୍ରୀ ମାନଙ୍କ ସହିତ ସେ ସାମିଲ ଅଛନ୍, ସେଥିଲାଗି ନବୀନ ପଟ୍ଟନାୟକ ଗୋ ବ୍ୟାକ୍। ଆଉ ଆଜି ଯେନ୍ ମମିତା ମେହର ଆମ ନ୍ୟାୟ ଲାଗି ଆମେ ଏଠାନେ ରାସ୍ତାର ଅପେକ୍ଷା କରୁଛୁ।
ନିହାତି ଭାବେ ଦେଖିଥିଲେ ମମିତା ମେହର ଗୋବିନ୍ଦ କୁମାରଙ୍କ ନେଇକି ନ୍ୟାୟ ଦାବି ନେଇଯାଇଛି ବିଜେପି ରାସ୍ତା କଡ଼ରେ ଓହ୍ଲେଇଛି ଏବଂ ଯୋଉ କାର୍ଯ୍ୟ ଏପଟେ ଯାଉଛନ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରୁଛି ଆମ ସହିତ ଜଣେ ମହିଳା କହୁଛନ୍ତି ତାଙ୍କୁ ମହିଳାଙ୍କୁ ପଚାରିବେ ବରିଷ୍ଠ ବିଜେପି ନେତ୍ରୀ ସାର୍ କଣ କହିବେ ଆଜି ଯୋଉ ଆପଣ ପ୍ରତିବାଦରେ ଛିଡା ହେଇଛନ୍ତି ଏହାକୁ ନେଇ ନବୀନ ପଟ୍ଟନାୟକ ଆଜି ବିଜେପୁରରେ ପହଞ୍ଚିଛନ୍ତି ଏହାକୁ ନେଇ କଣ କହିବେ ଆପଣ ଏହାର ମୁଖ୍ୟ କାରଣ ହେଲା ଯେ ଆଜି ମାନେ ଦିଟା ବରଗଡ଼ରେ ଆମର ଗୋଟେ ଘଟଣା ହେଲା ଗୋବିନ୍ଦ କୁମ୍ଭାରକୁ ଜେଲ ଭିତରେ ମାରିଦେବାରଟା ତାପରେ ଦୁଇ ନମ୍ବର ହେଲା ମମିତା ମେହରକୁ ନ୍ୟାୟ ମିଳିବାରଟା ସିବିଆଇ ତଦନ୍ତ କରିବାରଟା ସେ ନିଜେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଗାଁକୁ କାମ ମାଆକୁ ସମ୍ମାନ ଆଜି ସେ ସମ୍ମାନ କେ ସେମାନେ କେନ ରଖିଛନ୍ ସିବିଆଇ ତଦନ୍ତ ଏତେ ଦିନ କାଁ ହେଲେ ନାଇଁ କରବାର ଗୃହମନ୍ତ୍ରୀ କେ କାଁ ହେଲେ ଯେ ଇସ୍ତଫା ନାଇଁ ଦେଇ ବୋଲବାର ତାର ସାଙ୍ଗେ ସାଙ୍ଗେ ଆଜି ଆମେ ସମସ୍ତେ ରାସ୍ତା ରୋକ କରିବାର ଲାଗି ଆସିଛୁ ଯେ ଯେନ୍ ସ୍ମାର୍ଟ କାର୍ଡ କି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦଉଛନ୍ ଗୋଟେ ସାଇଡ୍ ରେ କହୁଛନ୍ ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗି କାର୍ଯ୍ୟ କରୁଛନ୍ କିନ୍ତୁ ଗୋଟେ ସାଇଡ୍ ରେ ଆୟୁଷ୍ମାନ ଯୋଜନା କେ କ୍ୟାନସେଲ କରୁଛନ୍ ଗୋଟେ ସାଇଡ୍ ରେ ନାରୀ କେ ସୁରକ୍ଷା ବଞ୍ଚନ୍ ଆର ସାଇଡ୍ ରେ ନାରୀ କେ ସୁରକ୍ଷା ନାଇଁ ଦେବା ସେଥିଲାଗି ଆଜି ଆମେ ପ୍ରତିବାଦ କରିବାର ଲାଗି ଯାଇଛୁ କି ରାସ୍ତାରେ ଯାଉଛନ୍ ବୋଧେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଆମେ ତାଙ୍କୁ ବିରୋଧ କରିବୁ ଦରକାର ପଡିଲେ ଅଣ୍ଡା ମାରିବି ଦେବୁ ଭାରତ ମାତା କି ନିହାତି ଭାବେ ଦେଖିଥିଲେ ଏଇ ରାସ୍ତା ଦେଇ କିଛି ସମୟ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିବାର ମାନେ ମାନେ ଖବର ସୂଚନା ପାଇ ଛିଡା ହେଇଛନ୍ତି କାର୍ଯ୍ୟକର୍ତ୍ତା ତାଙ୍କୁ ନିଶ୍ଚିତ ଭାବରେ କୌଶିକ ବର୍ତ୍ତମାନର ଚିତ୍ର ଯାହା ଆସୁଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଛନ୍ତି ଏବଂ ମମିତା ନ୍ୟାୟ ପ୍ରସଙ୍ଗରେ ବର୍ତ୍ତମାନ ବିରୋଧୀଙ୍କ ସ୍ୱର ଏକ ହୋଇଛି ସେତେବେଳେ ସରକାର କିନ୍ତୁ କୌଣସି ସମାଧାନ ବାହାର କରିବା ପରିବର୍ତ୍ତେ ସେମାନଙ୍କ ସ୍ୱରକୁ ଚପାଇବା ପାଇଁ ଚେଷ୍ଟା କରୁଛନ୍ତି ବହୁତ ବହୁତ ଧନ୍ୟବାଦ କୌଶିକ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି ଆସିବ ପରବର୍ତ୍ତୀ ଖବରକୁ ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହରର ବିଭିନ୍ନ ୱାର୍ଡ ସହ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ସହରର ଶାନ୍ତିନଗର ଉମାନଗର ଗାନ୍ଧୀନଗର କୌତିକୀନଗର ଗଜପତି ସମେତ ବିଭିନ୍ନ ଛକ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ ବାବଦର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ ଯୋଡ଼ି ହେଉଛନ୍ତି ପୀତାମ୍ବର ଆମେ ତ ଚିତ୍ର ଦେଖୁଛୁ ଯେ ଲଗାଣ ବର୍ଷାରେ କେଭଳି ସ୍ଥିତି ପୁରା ବେହାଲ ହୋଇଛି ସବୁଠି ପାଣି ଜମିଛି ପ୍ରଶାସନ ଏନେଇ କୌଣସି ନିଷ୍ପତ୍ତି ନେଲାଣି ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି ଯେ କ'ଣ ନିଷ୍ପତ୍ତି ନିଆଯିବ କ'ଣ ପଦକ୍ଷେପ ନିଆଯିବ ଏ ପାଣିକୁ ନିଷ୍କାସନ କରିବା ପାଇଁ ଚିନ୍ମୟୀ ବ୍ରହ୍ମପୁରରୁ ଆମେ ବର୍ତ୍ତମାନ ରହିଛୁ ଗଜପତି ନଗରରେ ଆଉ ଗଜପତି ନଗର ସବୁଠୁ ସେଇ ନଗରରେ ସମ୍ପୂର୍ଣ୍ଣ ଭାବେ ସେଇଟା ଗୋଟେ ବଡ଼ ଅଞ୍ଚଳ ବ୍ରହ୍ମପୁର ସହରର ସେଠି ଅଧିକ ଶିକ୍ଷିତ ଲୋକ ରହୁଛନ୍ତି ସେଠି ଅଧିକ ଚାକିରିଆ ଲୋକ ରହୁଛନ୍ତି କିନ୍ତୁ ବ୍ରହ୍ମପୁର ବିଏମ୍ସି ତରଫରୁ ଯେତେବେଳେ ଦୀର୍ଘ ଯଦିଓ 1999 କଥା ଆମେ ମନେ ପକାଇବା 1999 ମଧ୍ୟ ଯେତେବେଳେ ବନ୍ୟା ହୋଇଥିଲା ସେଠାରେ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏଇ ଜାଗା ମଧ୍ୟ ପରିଦର୍ଶନ କରିଥିଲେ ଆଉ ପରିଦର୍ଶନ କରିକି ଜାଗା ଯାଇଥିଲେ ତା ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବଡ଼ ଡ୍ରେନେଜ୍ ହେବ ବୋଲି କହିଥିଲେ ତା ପରବର୍ତ୍ତୀ ସମୟରେ ବିଏମ୍ସିର ମଧ୍ୟ କର୍ତ୍ତୃପକ୍ଷ ବାରମ୍ବାର ଆସିଛନ୍ତି କିନ୍ତୁ ସମସ୍ୟାର ସମାଧାନ ହେଉନି କେବଳ ପରିଭ୍ରମଣରେ କାର୍ଯ୍ୟ ସାରିଦେଉଛନ୍ତି ଆଉ ବିଶେଷ କରିକି ଆପଣ ଦେଖୁଛନ୍ତି ଘର ଭିତରେ ଯେତିକି ପାଣି ରହୁଛି ରାସ୍ତା ଉପରେ ତାଠୁ କମ୍ ପାଣି ରହୁଛି କାହିଁକିନା ଗତକାଲିର ବର୍ଷା ଏବଂ ରାତିର ବର୍ଷା ଭିତରେ ଅଧରାତିରେ ଘର ଭିତରେ ପାଣି ପଶିଛି ଆଉ ବିଶେଷ କରିକି ଯେଉଁଭଳି ଭାବରେ ପାଣି ଯେତିକି ପରିମାଣରେ ପଶିଛି ଆହୁରି 2 ଦିନ ବର୍ଷା ହେବ ତାର ପରିମାଣ କ'ଣ ହେବ ଆପଣ ଅନୁମାନ କରିପାରୁଥିବେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆଜ୍ଞା ଆପଣ ତ ବାରମ୍ବାର ବିଏମ୍ସି ଅଫିସ୍କୁ ଦୌଡ଼ିଛନ୍ତି ବାରମ୍ବାର ଦାବି ଜଣାଇଛନ୍ତି କାହିଁକି ଶୁଣୁନାହାନ୍ତି କ'ଣ ଏମିତି ବିଏମ୍ସିରେ ରହିକି ଆପଣମାନେ ଏମିତି ଶିକାର ହେଉଛନ୍ତି ସେଇଟା ହେଇକି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ବିଳମ୍ବନା ଆମେ ଆଜି ଆଉ ଅଳ୍ପ 2 ବର୍ଷ ହେଲେ ଆମେ 25 ବର୍ଷ ପାଳନ କରୁ ପାଣିର କାରଣ 1999 ଏଇ ସମସ୍ୟା ଅଛି ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଯାଇଛନ୍ତି କିନ୍ତୁ ମୋର କହିବା ଅନୁସାରେ ଏଇଟା ହେଉଛି ବୈଷୟିକ ଜ୍ଞାନ ଅଭାବ ବିଏମ୍ସିର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର କାମ ହୁଏ ଆଉ ଏହା ଗୋଟେ ଯଦି ଗୋଟେ ମାଷ୍ଟର ପ୍ଲାନ୍ କରିକି କରିବେ ମ୍ୟୁନିସିପାଲିଟି ଇଞ୍ଜିନିୟରିଙ୍କ ଦ୍ୱାରା କଲେ ହେବନି ମାଷ୍ଟର ପ୍ଲାନ୍ ଆବଶ୍ୟକତା ରହିଛି ଏଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଆଜ୍ଞା ଆମେ ଆପଣଙ୍କ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ ଯେମିତି ଆପଣ କହୁଥିଲେ ଯେ ଗୋଟେ ବାରମ୍ବାର ଆପଣ ଏମିତି ସମ୍ମୁଖୀନ କରୁଛନ୍ତି ରାତିରେ ଶୋଇଥିବେ ଆପଣଙ୍କ ପାଖରେ ପାଣି ପହଞ୍ଚି ଯାଉଛି କେମିତି ଦେଖୁଛନ୍ତି କିନ୍ତୁ ଏଇ ଅସୁବିଧା ତ ଲଗାତାର ରହିଛି ତାପରେ ଆମେ ଯେଉଁଭଳି ପଦକ୍ଷେପ ନେଉଛୁ ଯେ ଅଥରିଟି ପାଖକୁ ଯାଉଛୁ କିନ୍ତୁ କିଛି ଶୁଣୁନାହାନ୍ତି କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିନିଧି ଯାଇଥିଲେ ଗୋଟେ ବିଧିବଦ୍ଧ ଯୋଜନା କରିବେ ସେ ଯୋଜନା ବାବଦୁ ୱାର୍ଲଡ ବ୍ୟାଙ୍କ ଆସିଲେ ଏଇଠି ଟଙ୍କା ଦେଇକିରି ଗଲେ ଯେ ଅନୁଦାନ ଦେଲେ ଇଏ କାମ ହେବ କିନ୍ତୁ ଏଠି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସେ କାମରେ ଲଗେଇଲେନି ବରଂ ସେ ପ୍ରୋଜେକ୍ଟଟା ବନ୍ଦ କରିଦେଲେ
ତେଣୁ ଏଥିରୁ କ'ଣ ଅନୁମାନ କରାଯାଇପାରେ? ଏଇଟା ତାଙ୍କର ଇଏ ଯେଉଁ ଧ୍ୟାନ ଦେଉନାହାନ୍ତି ପ୍ରୋଜେକ୍ଟ ଉପରେ। ଚିନ୍ମୟ ଶୁଣୁଥିଲେ, ମୁଁ ଆପଣଙ୍କୁ ଆଉ ଟିକିଏ ଚିତ୍ର ଦେଖାଇଦେବି, ଯେ ପୁରା ଗଳିର ଚିତ୍ର ଦେଖାଇବି, ମୋ ସହଯୋଗୀ ଶୁଭେନ୍ଦୁ କହିବି ସେ ଚିତ୍ର ଦେଖାଇବେ। ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକଟି ଘରକୁ ପାଣି ପ୍ରବେଶ କରିଛି। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି, ଯେମିତିକି ସେଇ ଘରର ଦୃଶ୍ୟ ଗୋଟେ ଦେଖାଉଛି, ଯେ ଯେଉଁଭଳି ଭାବରେ ପାଣି କେମିତି ଘର ଭିତରକୁ ପ୍ରବେଶ କରିଛି। ଆଉ ବିଶେଷ ଭାବେ ଏଇ ଗଳି ନାହିଁ, ବ୍ରହ୍ମପୁରର ପାଖାପାଖି 4-5 ୱାର୍ଡ କଥା କହିବା, ସେଇ ୱାର୍ଡମାନଙ୍କରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ଆଉ ବିଶେଷ ଭାବେ ଆହୁରି 2 ଲଗାତାର ବର୍ଷା ଏପର୍ଯ୍ୟନ୍ତ, କିନ୍ତୁ BMC ର ଅଧିକାରୀ ନା କିଏ ଆସିଛନ୍ତି ନା ଜିଲ୍ଲା ପ୍ରଶାସନ ଆସିଛନ୍ତି। ଆପଣ ଦେଖୁଛନ୍ତି ଆଉ ଗୋଟିଏ ପଟେ ମୁଁ ଦେଖାଇବି, ଯେ ମୁକୁଳା ଟ୍ରାନ୍ସଫର୍ମର ପଡ଼ିଛି, ବିଦ୍ୟୁତ ତାର ପଡ଼ିଛି, ସେ ଯାଏଁ ମଧ୍ୟ ପାଣି ଗଲାଣି। ଯଦି ସେ ଯାଏଁ ପାଣି ଯାଏ ତେବେ ଅସୁବିଧା କ'ଣ ହୋଇପାରେ ଆପଣ ଅନୁମାନ କରିପାରୁଥିବେ, ଅନୁମାନ ଲଗାଇପାରୁଥିବେ? ତ ନିଶ୍ଚିତ ଭାବେ କହିପାରିବା ଯେ ଯେଉଁଭଳି ଭାବରେ BMC ର ଯେଉଁ ପଦକ୍ଷେପ ରହିବାର ଆବଶ୍ୟକତା ରହିଛି, ସେହି ପଦକ୍ଷେପ କେଉଁଠି ନା କେଉଁଠି BMC ଅଧିକାରୀମାନେ ଭୁଲି ଯାଉଛନ୍ତି, ଯାହାକୁ ନେଇକି ଯେତେବେଳେ ବର୍ଷା ହେଉଛି ସେହି ବର୍ଷାରେ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ସହର ବେହାଲ ହେଉଛି। ଆଉ ବେହାଲ ହେବା ପରେ ପରେ ସ୍ଥାନୀୟ ବାସିନ୍ଦା ମଧ୍ୟ ହତଂସତ ହେଉଛନ୍ତି, କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ନା ଆସୁଛନ୍ତି ନା ଶୁଣୁଛନ୍ତି। ତ ଆଗାମୀ ଆହୁରି 2 ବର୍ଷା ଅଛି, ସେ 2 ନିଶ୍ଚିତ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଗୋଟେ ଆକଳନ କରୁଛନ୍ତି। ବାରମ୍ବାର କହୁଛନ୍ତି ଯେ ଆମେ ସମସ୍ତଙ୍କୁ, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସତର୍କ ରହିବା ପାଇଁ, ଏବଂ ଖାସ କରି ତଳିଆ ଅଞ୍ଚଳରେ ପାଣିକୁ କେମିତି ନିଷ୍କାସନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ, କିନ୍ତୁ ଚିତ୍ର କିଛି ଭିନ୍ନ କହୁଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ। ରାଜଧାନୀରେ ରକ୍ତ ଚରିତ୍ର ଭିଡ଼ିଓ ଭାଇରାଲ ଘଟଣା, ରିମାଣ୍ଡରେ ଆସିଲେ 5 ଅଭିଯୁକ୍ତ, କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ଝାରପଡ଼ା ଜେଲ୍ରୁ ଆଣିଛି ପୁଲିସ। 5 ଅଭିଯୁକ୍ତ ହେଉଛନ୍ତି ସୁମନ କୁମାର ପରିଡ଼ା, ରାଜେଶ ବେହେରା, ସନାତନ ବେହେରା, ରାହୁଲ ଜେନା, ନରେନ୍ଦ୍ର କୁମାର ସାହୁ। 7 ରିମାଣ୍ଡ ପାଇଁ ଆବେଦନ କରିଥିଲା ପୁଲିସ, ମାନ୍ୟବର SDGM କୋର୍ଟ 2 ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ନବରଙ୍ଗପୁରରେ ପୁଣି ଅନ୍ଧବିଶ୍ୱାସର ରାଜୁତି, ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କ ଦେହରେ ବୁଳିଲେ ପିଷ୍ଟା, ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଗାଁରେ। ବେହେରାମୁଣ୍ଡା ଗାଁର ବୈଜନାଥ ପାଣ୍ଡେ ନାମକ ଜଣେ ଯୁବକଙ୍କୁ ସେହି ଗାଁର ଲାବଣ୍ୟ ପାଣ୍ଡେ ଏବଂ ତାଙ୍କ ପରିବାରର 6 ସଦସ୍ୟ ମାଡ଼ ମାରିବା ସହ ତାଙ୍କ ଶରୀରରେ ବିଷ୍ଠା ଲଗାଇଥିବା ଥାନାରେ ଅଭିଯୋଗ ହୋଇଛି। ବୈଜନାଥ 7 ନାଁରେ ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ପୁଲିସ ଘଟଣାର ତଦନ୍ତ କରୁଛି। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।